ହ୍ୟାଲୋ ଟୁ ଓଡ଼ିଶା, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଅବିନାଶ, ଗଜପତି ଜିଲ୍ଲାର ଆପଣମାନଙ୍କୁ ସ୍ୱାଗତ କରୁଛି ଅବିଶୁଚି ବ୍ଲଗର ଆଉ ଗୋଟିଏ ନୂଆ ଭିଡ଼ିଓଟିକୁ। ଚାଲନ୍ତୁ ଆଜି ବୁଲିଯିବା ଗଜପତି ଜିଲ୍ଲାର ପାଳାଖେମୁଣ୍ଡି ସହରରେ ଅବସ୍ଥିତ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ସମାଧି ପୀଠ ଏବଂ ଶିଶୁ ଉଦ୍ୟାନ ସ୍ଥଳକୁ। ବର୍ତ୍ତମାନ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଏହି ପାର୍କଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଲୋକରେ ସୁସଜ୍ଜିତ କରାଯାଇଛି। ଏଇଟା ହେଉଛି ରାତ୍ର ସମୟର ଭିଡ଼ିଓଟି। ଏହି ସମାଧି ପୀଠ ବା ଶିଶୁ ଉଦ୍ୟାନଟି ଠିକ୍ ପାଳାଖେମୁଣ୍ଡି ସହରର କେନ୍ଦ୍ର ବିନ୍ଦୁରେ ଅବସ୍ଥିତ କହିଲେ ଅତ୍ୟୁକ୍ତ ହେବ ନାହିଁ। ନିହାତି ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏହି ପାର୍କଟିକୁ ସୁସଜ୍ଜିତ କରାଯାଇଛି ଏବଂ ଏଥିରେ ପିଲାମାନଙ୍କ ଖେଳିବା ପାଇଁ, ମନୋରଞ୍ଜନ କରିବା ପାଇଁ ବହୁ ପ୍ରକାର ସରଞ୍ଜାମ ରହିଅଛି। ହାଇ, ଏହା ରାତ୍ର ସମୟରେ ଭିଡ଼ିଓଟି। ଚାଲନ୍ତୁ ଆମେ ପୁନର୍ବାର ଏଠାକୁ ଆସିବା, ସକାଳର କେମିତି ଏହାର ଦୃଷ୍ଟିଗୋଚର ହେଉଛି ସକାଳ ସମୟର। ଆମେ ପହଞ୍ଚିଗଲୁ ପୁନର୍ବାର ସେହି ସ୍ଥାନକୁ ସକାଳ ସମୟରେ। ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ସକାଳ ସମୟରେ, କିନ୍ତୁ ବର୍ତ୍ତମାନ କେହି ନାହାନ୍ତି, କାରଣ ସକାଳ ନିହାତି ଭାବରେ ସବୁ ସ୍କୁଲ କଲେଜ ପିଲାମାନେ ଯିବେ। ପାର୍କରେ ଖାଁ ଭାଁ ସକାଳ ସମୟ, କିନ୍ତୁ ସନ୍ଧ୍ୟା ସମୟରେ ପିଲାମାନଙ୍କର ଜମା ଭିଡ଼ ରହେ। ନିହାତି ଭାବରେ କି ସୁନ୍ଦର ଦେଖାଯାଉଛି। ଏହି ଶିଶୁ ଉଦ୍ୟାନ ବା ସମାଧିର ପରିସୀମା ହେଉଛି ବା ପରିଧି ହେଉଛି ଏହାର ଚତୁଃପାର୍ଶ୍ୱ ପାଖାପାଖି 250 ମିଟର। ଇଏ ହେଉଛି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ସମାଧି ସ୍ଥଳ। ଏଇଟା ହେଉଛି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ସମାଧି ପୀଠ। ସିଏ 1892 ମସିହା ଜନ୍ମଗ୍ରହଣ କରି 1974 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଯେଉଁ ତିନୋଟି ଅଛି ସମାଧି ସ୍ଥଳ, ତାଙ୍କ ବଂଶଗତର ହିଁ ସମଥିଙ୍ଗ କାହାର ଥିବ, ମୁଁ ଏକ୍ଜାକ୍ଟଲି ନା ଜାଣିନି। ତଥା ଆଚ୍ଛା, ମୁଁ ଏଠି କହି ରଖିବାକୁ ଚାହୁଁଛି, ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଦୁଇଟି ସନ୍ତାନ ଥିଲେ। ଗୋଟିଏ ହେଉଛି ମାଧବ ନାରାୟଣ ଦେବ, ଆଉ ଗୋଟିଏ ହେଉଛି ରାମଚନ୍ଦ୍ର ଗଜପତି ନାରାୟଣ ଦେବ। ରାମଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛି ଜଗନ୍ନାଥ ନାରାୟଣ ଦେବ, ପୁଣି ଆଉ ଗୋଟିଏ ହେଉଛି ଗୋପୀନାଥ ଗଜପତି ନାରାୟଣ ଦେବ। ଆପଣମାନେ ଏଠି ଦେଖିପାରୁଥିବେ ଓପେନ୍ ଜିମ୍ ବା ଖୋଲା ବ୍ୟାୟାମର କିଛି ସରଞ୍ଜାମ ଏଠି ଅଛି। ନିହାତି ଭାବରେ ପାଳାଖେମୁଣ୍ଡିର ଏହା ମଧ୍ୟଭାଗରେ ଥିବାରୁ ବହୁତ ଲୋକ ଏଠିକୁ ଆସନ୍ତି ପ୍ରାତଃ ଭ୍ରମଣ ପାଇଁ, କିଛି ଏକ୍ସରସାଇଜ କରିବା ପାଇଁ। ପୁଣି ଏହି ଉଦ୍ୟାନର ବା ଏହି ସମାଧି ସ୍ଥଳରେ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ନାତିଙ୍କୁ ମଧ୍ୟ ସମାଧି ଦିଆ ହୋଇଛି। ତାଙ୍କ ନାମ ହେଉଛି ଶ୍ରୀ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ। ସେ ମାର୍ଚ୍ଚ 1943 ମସିହାରେ ଜନ୍ମଗ୍ରହଣ କରି ଜାନୁଆରୀ 2020 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଇଏ ହେଉଛି ଶ୍ରୀ ଗୋପୀନାଥ ନାରାୟଣ ଦେବଙ୍କର ସମାଧି ସ୍ଥଳ। ଦେଖନ୍ତୁ, ମହାରାଜା ଗୋପୀନାଥଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କର କନ୍ୟା ସନ୍ତାନ ରାଜକୁମାରୀ ଶ୍ରୀ ଶ୍ରୀ ସୁଶ୍ରୀ କଲ୍ୟାଣୀ ଦେବୀ ବର୍ତ୍ତମାନ ରାଜପ୍ରସାଦର ସମସ୍ତ କାର୍ଯ୍ୟଭାର ତୁଳାଉଛନ୍ତି। ତ ବନ୍ଧୁମାନେ, ଯେଉଁମାନେ ଦେଖୁଛନ୍ତି ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର। ସମସ୍ତେ ଭଲ ରୁହନ୍ତୁ। Bye bye.